ସାଧାରଣତଃ ଛୋଟ ପିଲାମାନେ ଅନେକ ସମୟରେ ବିଛଣାରେ ପରିସ୍ରା କରିଥାନ୍ତି। ତେଣୁ ଏହାର ଉପଶମ ପାଇଁ ଆଜି ଆମେ ଦୁଇଟି ଉପାୟ ଆଲୋଚନା କରିବା। ପ୍ରଥମ ଉପାୟ ହେଉଛି କଇଁଚି କାକୁଡ଼ିର ମୂଳକୁ ଆଣି ତାକୁ ଭଲ ଭାବରେ ବାଟି ତା'ର ରସ ବାହାର କରି ତା ସହିତ କିଛି ମିଶ୍ରି ଖଣ୍ଡକୁ ମିଶାଇ ଦିନକୁ 2 ଥର କରି ଖୁଆଇଲେ ପିଲାଟି ଖୁବ୍ ଶୀଘ୍ର ବିଛଣାରେ ପରିସ୍ରା କରିବା ଛାଡ଼ିଦିଏ। ଦ୍ୱିତୀୟ ଉପାୟଟି ହେଉଛି ଅଁଳାର ଚୂର୍ଣ୍ଣ ଓ କଳା ଜିରାକୁ ସମାନ ପରିମାଣରେ ନେଇ ଦିନକୁ 2 ଥର କରି ସନ୍ଧ୍ୟା ଆଉ ସକାଳେ ଖାଲି ପେଟରେ ସେବନ କଲେ ପିଲାଟି ଖୁବ୍ ଶୀଘ୍ର ବିଛଣାରେ ପରିସ୍ରା କରିବା ଛାଡ଼ିଦିଏ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ସେୟାର କରନ୍ତୁ।